ଜଣେ ଦୁଃସାହସୀ ଦରଦୀ ଓ ଦୂରଦ୍ରଷ୍ଟା ଜନନେତାଙ୍କ ଆଦ୍ୟ ଓ କର୍ମମୟ ଜୀବନର ସ୍ମୃତିଚିହ୍ନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ କଟକର ଆନନ୍ଦ ଭବନ। ଦୁର୍ଦ୍ଦଶ ପାଇଲଟ, ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ରନୀତିଜ୍ଞ, କୋଟି କୋଟି ଓଡ଼ିଆଙ୍କ ଆଦର୍ଶ ବିଜୁ ପଟ୍ଟନାୟକ। ତାଙ୍କର ଅମର ସ୍ମୃତିର ସ୍ମାରକୀ ଏହି ଆନନ୍ଦ ଭବନକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ପବିତ୍ର ସ୍ଥାନ ଏବେ ପାଲଟିବ ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। March 17 ଶନିବାର ଅପରାହ୍ନ 12:15 ପରେ ପରେ କଟକସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ବିଶେଷ ସମାରୋହରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି। ପୌରୋହିତ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସନ୍ତୁ ଏହି ଗୌରବମୟ ମୁହୂର୍ତ୍ତରେ ସାମିଲ ହେବା ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା।